ଖୋଲା ଆକାଶ ତଳେ ଆଉ ଭିଜିବନି ଚାଷୀର ବହୁମୂଲ୍ୟ ଶସ୍ୟ। ଗୁଜରାଟ ମଣ୍ଡି ପରି ନିର୍ମାଣ ହେବ ବିଶ୍ୱସ୍ତରୀୟ ଗୋଦାମ ଗୃହ, ସୁଦୃଢ଼ ହେବ ଭିତ୍ତିଭୂମି। ଚାଷୀ ଆଖିରେ ଲୋହ ପୋଛିବାକୁ ଡବଲ ଇଞ୍ଜିନ ସରକାରଙ୍କ ଗୋଟିଏ ପରେ ଗୋଟିଏ ଉପହାର। ବୃହତ୍ ଶସ୍ୟ ଗୋଦାମ ଯୋଜନାରେ 58 ପେକ୍ସର ହେବ ପୁନର୍ଜନ୍ମ। ପ୍ରଥମେ ଧାନର ମୂଲ୍ୟ ବୃଦ୍ଧି, ଆଉ ଏବେ ଭିତ୍ତିଭୂମି ସଜାଡ଼ିବାକୁ ତତ୍ପରତା। ଡବଲ ଇଞ୍ଜିନ ସରକାରରେ ହସିବ ଚାଷୀ, ପକେଟରେ ଭରିବ ଟଙ୍କା। ଏବେ ଖୋଲା ଆକାଶ ତଳେ ଆଉ ଭିଜିବନି ଧାନ, ଓଦା ହେବନି ଚାଷୀର ଆଶା ଏବଂ ସ୍ୱପ୍ନ। କାରଣ ବୃହତ୍ ଶସ୍ୟ ଗୋଦାମ ଯୋଜନାରେ ସାମିଲ ହୋଇଛି ରାଜ୍ୟର 58 ପେକ୍ସ ଏବଂ ଲ୍ୟାମ୍ପସ। ଏଥିପାଇଁ 107 କୋଟି ଟଙ୍କାର ଅନୁମୋଦନ କରିଛନ୍ତି ସରକାର। ସର୍ବନିମ୍ନ 500 ମେଟ୍ରିକ୍ ଟନ୍ରୁ 2500 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଏହି ପେକ୍ସଗୁଡ଼ିକର କ୍ଷମତା ରହିବ। ସେହିପରି ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ 24 ପେକ୍ସରେ ଯୋଜନା କାର୍ଯ୍ୟକାରୀ ହେବ। ଗୁଜରାଟର ମଣ୍ଡି ପରି ୱେୟାର ହାଉସ୍, ଡ୍ରେନେଜ୍, ପାଚେରୀ ଏବଂ ରାସ୍ତାର ବ୍ୟବସ୍ଥା ହେବ। ସବୁ ମଣ୍ଡି ଗୁଡ଼ାକୁ ଆମେ ଠିକ୍ କରିବା ବ୍ୟବସ୍ଥାରେ ଅଛୁ। ମିନିମମ୍ ଗୋଟେ ସେଡ୍ ହେବ, ସେଠି ଗୋଦାମ ଘର ହେବ, ଚାଷୀମାନେ ବସିବା ପାଇଁ ଜାଗା ହେବ, ଘର ହେବ, ଲାଟ୍ରିନ୍ ବାଥରୁମ୍ ରହିବ ଟିକେ ଚାଷୀମାନଙ୍କ ପାଇଁ। ଏସବୁ ବ୍ୟବସ୍ଥା, ମିନିମମ୍ ବ୍ୟବସ୍ଥା ଗୁଡ଼ାକ ହେବ। ଆଉ ଧାନ ଓଜାଡ଼ିକିରି ଯେଉଁ ଜାଗାରେ ମପାଯିବ, ମଣ୍ଡିର ବ୍ୟବସ୍ଥା ହେବ। ସରକାର ଆସିଲା ପରେ ସମବାୟ ସମିତି ଯେହେତୁ ପରିବର୍ତ୍ତନ ହେଇଛି, ଯେହେତୁ ଆମେ ଯଦି ଚାଷୀର ଯଦି ମୁଖ୍ୟ ଜିନିଷ ଯଦି ଦେଖିବା, ସମବାୟ ସମିତି ଯେହେତୁ ଗ୍ରାମାଞ୍ଚଳର ଚାଷୀମାନେ ସବୁ ଜିନିଷ ସମବାୟ ସମିତିରେ ବିକିଥାନ୍ତି, ଯେହେତୁ ସମବାୟ ସମିତିର ଉନ୍ନତି ଯେହେତୁ ହେଉଛେ, ଯାହାଫଳରେ ସେମାନେ ଉଚିତ ମୂଲ୍ୟରେ ବିକିପାରିବେ ସାମଗ୍ରୀ, ଏବଂ ସାମଗ୍ରୀକୁ ଉଚିତ ଜାଗାରେ ରଖିପାରିବେ, ଯାହାଫଳରେ ସେମାନେ ବର୍ଷା ଖରା ସେମାନେ ସେସବୁ ଜିନିଷକୁ ସେମାନେ ରକ୍ଷା କରିପାରିବେ। ଆଜି ସଇଁତଲା ଯେନ୍ ପେକ୍ସ ଥିଲା, ସଇଁତଲା, କେରମେଲି ଓ ବିଭିନ୍ନକେ ନେଇକରି ପେକ୍ସ ଚାଲିଥିଲା, କିନ୍ତୁ ଭିତ୍ତିଭୂମି ଅଭାବରୁ ପୁରା ନିମ୍ନମାନ ହେଇକରି ପେକ୍ସ ଗୋଦାମଟା ବି ଚାଲିଥିଲା। କେତେବେଳେ ସାର ରଖିଲେ ବି ସାରରୁ ପାଣି ଝରୁଥାଏ, ଏପରି ଅବସ୍ଥାରେ ଥିଲା। କିନ୍ତୁ ଆଜି ସରକାର ବଦଳିଲା ପରେ ନୂଆ ପେକ୍ସ ଲାଗି ମଞ୍ଜୁର ହୋଇଛି ବୋଲି ଶୁଣିବାକୁ ମିଳୁଛି। ଆଜି ନେଇକରି ଆମକୁ ଗୋଟେ ବୈଠକ ବି ହୋଇଥିଲା, ଖୁବ୍ ଶୀଘ୍ର ତାମାନେ ଯେଉଁ ଧାନ ଖରିଫ ଋତୁ ଲାଗି ଯେଉଁ ଧାନ ମଣ୍ଡି କରାଯିବ, ସେଥିଲାଗି ଗୋଟେ ବିଭିନ୍ନ ପାଖରେ ଗୋଟେ ନୂଆ ନିର୍ମାଣ କାର୍ଯ୍ୟ ଚାଲିଛି। ପୂର୍ବ ସରକାରର 25 ବର୍ଷର ଶାସନ ପରେ ମଧ୍ୟ ଶସ୍ୟ ସଂରକ୍ଷଣ ପାଇଁ ନା ରହିଛି ବ୍ୟାପକ ବ୍ୟବସ୍ଥା, ନା ସୁଦୃଢ଼ ଅଛି ଭିତ୍ତିଭୂମି। ଏବେ ଥରେ ନଜର ପକାନ୍ତୁ ଗୁଜରାଟର ମଣ୍ଡି ଆଉ ରାଜ୍ୟର ମଣ୍ଡିର ଦୃଶ୍ୟ ଉପରେ। ଇଏ ହେଉଛି ଓଡ଼ିଶାର ମଣ୍ଡି, ଆଉ ଇଏ ହେଉଛି ଗୁଜରାଟର ମଣ୍ଡି। ଇଏ ହେଉଛି କଥାକଥିତ ବିଶ୍ୱସ୍ତରୀୟ ମଣ୍ଡି ବ୍ୟବସ୍ଥା, ଇଏ ହେଉଛି ପୂର୍ବ ବିଜେଡ଼ି ସରକାରର ମଣ୍ଡି ବ୍ୟବସ୍ଥା। ଗୁଜରାଟ ମଣ୍ଡିରେ ବଡ଼ ବଡ଼ ସେଡ୍ ତଳେ ଗଦା ହୋଇଛି ଶହ ଶହ କ୍ୱିଣ୍ଟାଲ ପିଆଜ, ରସୁଣ, ଗୋଟା ଧନିଆ, ଚିନାବାଦାମ, କପା, ଶୁଖିଲା ଲଙ୍କା ଭଳି 100ରୁ ଅଧିକ କିସମର କୃଷି ଉତ୍ପାଦ। ମଣ୍ଡିରେ CCTV କ୍ୟାମେରା ଲାଗିଛି, ବର୍ଷା ଖରା ମାଡ଼ରୁ ଚାଷୀଙ୍କ ସାମଗ୍ରୀ ସୁରକ୍ଷିତ ରଖିବା ପାଇଁ ବଡ଼ ବଡ଼ ସେଡ୍ ତିଆରି ହୋଇଛି, ଚାଷୀଙ୍କ ପିଇବା ପାଇଁ ଶୁଦ୍ଧ ପାନୀୟ ଜଳର ବି ବ୍ୟବସ୍ଥା କରାଯାଇଛି। କିସାନ ହମାରା ଆତା ହେ ଓ ହମାରା ଭଗବାନ ହେ ଔର କିସାନ କୋ ଜୋ ଅପନା ମାଲ ଲେକେ ଆତା ହେ ଜୋ ଅପନି ଝନ୍ସି ଲେକେ ଆତେ ହେ ଉସକା ପୁରା ଦାମ ମିଲନା ଚାହିଏ ଓ ହମାରା କର୍ତ୍ତବ୍ୟ ହେ କିସାନ କୋ ଜୋ ପୁରା ଦାମ ମିଲେ ଇସିଲିଏ ହମାରେ ୟହାଁ ଜୋ କିସାନ ମାଲ ଲେକେ ଆତା ହେ ଉସକା ପୁରା ଅକ୍ସନ ହୋତା ହେ ଔର ଅକ୍ସନ ମେ ଜୋ ଜ୍ୟାଦା ବୋଲି ବୋଲତା ହେ उसका माल वो किसान के पास से ले सकता है। ये जो सब किसान लोग है, साथ में ये भी किसान लोग है, किसान लोग सब तिली लेके आते हैं, व्यापारी बाहर से आते हैं, वो कर्नाटक है, MP, UP, महाराष्ट्र, राजस्थान, सब यहाँ से माल खरीदने के लिए आते हैं पूरी मंडी में। राज्य में विभिन्न कृषिजात द्रव्यर संरक्षण पर गोदाम गृह आवश्यकता बढ़ुता बेले चाषी को दुख बुझिपारि डबल इंजिन सरकार बड़ पदक्षेप ग्रहण कर। ସମ୍ବଲପୁରର 6, ମୟୂରଭଞ୍ଜର 5, ବଲାଙ୍ଗୀରର 5, ସୁନ୍ଦରଗଡ଼ର 4, ଅନୁଗୁଳର 3, ବରଗଡ଼ର 3, ଦେବଗଡ଼ର 3, ଢେଙ୍କାନାଳର 3, ଝାରସୁଗୁଡ଼ାର 3, କଳାହାଣ୍ଡିର 3, ପୁରୀରେ 3, ସୁବର୍ଣ୍ଣପୁରର 3, ଗଜପତିର 2, ଯାଜପୁରର 2, କନ୍ଧମାଳର 2 ଏବଂ କଟକ, ଗଞ୍ଜାମ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ ଲେଖାଏଁ ପେକ୍ସ ପାଇଁ ମୋଟ 107 କୋଟି ଟଙ୍କାର ଅନୁମୋଦନ କରାଯାଇଛି। ଗୋଟେ ଚାଷୀ ହିସାବରେ ତ ଏଇଟା ଆମର ଲାଗି ବହୁତ ଖୁସିର କଥା ଆଜ୍ଞା। ଆର୍ ଶସ୍ୟ ଭଣ୍ଡାରଟା ଏଇନା ନାଇଁ ଥାଇ ବୋଲିକରି ଚାଷୀମାନେ ସବୁବେଳେ ଶୋଷଣର ଶିକାର ହେଉଥିଲେ, ଆଉ ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶାର ଲାଗି ଦେଇଛନ୍। ଆର୍ ଓଡ଼ିଶାରୁ ସେରୁ ଆମେ ଭାଗ୍ୟବାନ, ପଶ୍ଚିମ ଓଡ଼ିଶା କେବଳ ଆମେ 26ଟା ଆମେ ପାଇଛୁ, 110 କୋଟି ଟଙ୍କା ମଞ୍ଜୁର କରିଛନ୍। ସେନୁ ଆମର ସୋନପୁର ବ୍ଲକରେ ବି ଆମ ଜିଲ୍ଲାରେ ବି ଆମେ 3ଟା ଗୋଦାମ ଘର ପାଇଛୁ, ଯେଉଁଥିର୍ଲାଗି କି ଚାଷୀମାନେ ତାଙ୍କର ଶସ୍ୟକେ ଷ୍ଟୋର କରିକି ରଖିପାରିବେ। ପ୍ରତିବର୍ଷ ଧାନ କିଣା ସମୟରେ ଚାଷୀଙ୍କ ଦୁଃଖ ଏବଂ ଯନ୍ତ୍ରଣା ଦେଖିବାକୁ ମିଳେ, କେବେ ଧାନ ବର୍ଷାରେ ଭିଜେ ତ ଆଉ କେବେ ଖୋଲା ଆକାଶ ତଳେ ପଡ଼ି ରହିଥାଏ। ହେଲେ ଏବେ ଚାଷୀଙ୍କ ଦୁଃଖ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଡବଲ ଇଞ୍ଜିନ ସରକାର। ପଦ୍ମପୁରରୁ ଧୀରେନ୍ଦ୍ର ମହାନ୍ତି, ସୋନପୁରରୁ ସତ୍ୟବ୍ରତ ପ୍ରଧାନ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଲିପୁନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु नहीं।